ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ସବୁବେଳେ ଏଇ ଚ୍ୟାନେଲରେ କିଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ବାଲା ଭିଡ଼ିଓ ସେୟାର କରୁଛି ଆଉ କରିବି। ଆଶା କରୁଛି ଆପଣଙ୍କ ପାଇଁ ସତରେ କିଛି ହେଲ୍ପଫୁଲ୍ ହେବ। ତ ଆଜି ମୁଁ ଗୋଟିଏ ପାୱାରଫୁଲ୍ ବାଲା ଫେସ୍ ପ୍ୟାକ୍ ସେୟାର କରିବି, ଯେଉଁଟାକି ସବୁ ପ୍ରକାର ସ୍କିନ୍ ଆଉ ସବୁ ପ୍ରକାର ଏଜ୍ର ପାଇଁ ଇଏ କାମ କରିବ। ବହୁତ ବଢ଼ିଆ ଆଉ ଘରେ ଥିବା ଜିନିଷରେ ହିଁ ଇଏ ଫେସ୍ ପ୍ୟାକ୍ ରେଡ଼ି ହେଇଯିବ। ଆଉ ମୁଁ ସବୁବେଳେ ଏଇ ଫେସ୍ ପ୍ୟାକ୍ ୟୁଜ୍ କରେ ଆଉ ଲଗେଇଲା ପରେ ଦେଖିପାରୁଥିବେ ମୋର ଯେଉଁ ଫେସ୍ କେତେ ସଫ୍ଟ ହୋଇଛି, କେତେ ଫ୍ଲଫି ହୋଇଛି ମୋ ଫେସ୍। ମୁଁ ଏଠି କିଛି ବି ମେକଅପ୍ ୟୁଜ୍ କରିନି ଆଉ କେବେ ମେକଅପ୍ ବି ୟୁଜ୍ କରେନି। ମୁଁ ଏବେ 30 ପ୍ଲସ୍ର, ଦେଖି ଫିର୍ ବି ଦେଖିପାରୁଥିବେ ମୋ ମୁହଁ କେତେ ଗ୍ଲୋ ଅଛି। ଆଉ ମୁଁ କେବେ ବି ମେକଅପ୍ ୟୁଜ୍ କରିବାକୁ ପସନ୍ଦ ବି କରେନି। ଆଉ ଫେସ୍ ପ୍ୟାକ୍ ଲଗାଇଲା ପରେ ସବୁବେଳେ ମଶ୍ଚରାଇଜର୍ର ୟୁଜ୍ କରିବେ, କାହିଁକିନା ଫେସ୍ ପ୍ୟାକ୍ ଲଗାଇଲା ପରେ ଟିକେ ଡ୍ରାଏ ହେଇଯାଏ। ତ ସେଥିପାଇଁ ଆପଣ ନିଶ୍ଚିତ ମଶ୍ଚରାଇଜର୍ର ୟୁଜ୍ କରିବେ। ତ ଆପଣ ଦେଖିପାରୁଥିବେ ମୁଁ ଯେଉଁ ମଶ୍ଚରାଇଜର୍ ଲଗାଇଦେଲି ଆଉ ଏଠି ଆପଣ ଜଣା ବି ପଡ଼ୁଥିବ ମୁଁ କି ଏଥିରେ କିଛି ବି ମେକଅପ୍ର ୟୁଜ୍ କରିନି, ବିଲକୁଲ ରିଏଲ୍ ବାଲା ଫେସ୍। ତ ସବୁ ଜିନିଷ ହେଇଗଲା ପରେ ତ ଏଠି ମୁଁ ବିନ୍ଦି ଖୋଜୁଛି ଆଉ ବିନ୍ଦି ଖୋଜି ଖୋଜି ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ବି ହେଇଯାଉଛି। ତ ବିନ୍ଦି ଖୋଜିଲା ପରେ ମୁଁ ଏଠି ବିନ୍ଦି ଲଗାଇଦେବି, କାହିଁକିନା ନାରୀମାନଙ୍କର ସୁନ୍ଦର ସିନ୍ଦୁର ଆଉ ବିନ୍ଦିରେ ହିଁ। ତ ଏଠି ସିନ୍ଦୁର ୟା ବିନ୍ଦି ନ ଲଗାଇଲେ ତ ମୁହଁର ଯେତେ ବି ମେକଅପ୍ ଅଧୁରା। ତ ଏଠି ମୁଁ ଲଗାଇଲା ପରେ ଏଠି କ'ଣ କରିବି? ଟିକେ ସିନ୍ଦୁର ଆଉ ବିନ୍ଦି ଲଗାଇଦେବି ଆଉ ମୋର ଆଜିର ମେକଅପ୍ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ଯଦି ମୋର ଇଏ ଚ୍ୟାନେଲ୍ ଭଲ ଲାଗିବ ୟା ଆପଣଙ୍କ ପାଇଁ ଭାବୁଛନ୍ତି କିଛି ହେଲ୍ପଫୁଲ୍ କରିବ, ତ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କର ଟିକେ ହେଲ୍ପ ମୋ ପାଇଁ କାଫି ଏନକରେଜ୍ କରିବ ଆଉ ମୁଁ ଆଗକୁ ଭିଡ଼ିଓ ବନେଇବାରେ ମୋ ପାଇଁ ହେଲ୍ପ କରିବ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଯେମିତି ଦରକାରୀ ବାଲି ଭିଡ଼ିଓ ହିଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ତାକି ଆପଣଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଆଉ ମୁଁ ବି ସେ ଜିନିଷରେ କରିକି ଖୁସି ବି ମିଳିବ ଆଉ ମୋ ପାଇଁ ବି ୟୁଜଫୁଲ୍ ହେବ। ତ ଚାଲନ୍ତୁ ଦେଖିବା ଯେଉଁ ଫେସ୍ ପ୍ୟାକ୍ ଅଛି ସେଟା କ'ଣ କ'ଣ ୟୁଜ୍ କରୁଛି। ତ ଏଠି ମୁଁ ନେଇଛି 2 ଚାମଚ ଚାଉଳ ଗୁଣ୍ଡ, 1 ଚାମଚ ବେସନ ଆଉ ଏଠି ନେଇଛି 1 ଚାମଚ ଅଟା, ଯେଉଁ ଆମେ ଯେଉଁ ଖାଉଛେ ଡେଲି ସେଇ ଯେଉଁ ଅଟା। ଆଉ ଏଇ 1 ଚାମଚ ହେଉଛି ଗ୍ରୀନ୍ ଟିର ଯେଉଁ ପତ୍ର ଅଛି ନା, ଯେଉଁ ପାଉଡ଼ର ସେଇ ଯେଉଁ ପ୍ୟାକେଟ୍ରେ ଆସୁଛି ସେଇଟା, ଆଉ ଟିକେ ହଳଦୀ ଗୁଣ୍ଡ। ଏଠି ଯଦି ଆପଣ କସ୍ତୁରୀ ବାଲା ଯେଉଁ ହଳଦୀ ଗୁଣ୍ଡ ଆସୁଛି ସେଇଟା ନେବେ ଆଉ ଆହୁରି ବଢ଼ିଆ। ତ ମୋ ପାଖରେ ନଥିଲା, ମୁଁ ନର୍ମାଲ୍ ବାଲା ହଳଦୀ ଗୁଣ୍ଡ ଏଠି ୟୁଜ୍ କରୁଛି। ଆଉ ସେଇ ସବୁ ଜିନିଷକୁ ଆମେ କ'ଣ କରିବା? ଏଇଠି ଗୋଟେ କଣ୍ଟେନର୍ ୟା ବାଉଲ୍ କି କେଉଁଥିରେ ବି ଆପଣ ଭଲ ଭାବରେ ଏସବୁକୁ ପକାଇକି ମିକ୍ସ କରିଦେବେ। ଚାଉଳ ଗୁଣ୍ଡର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ବାକି ସବୁ ସାମାନ ଏଠି କ'ଣ କରିବେ? କମ୍ କରିଦେବେ। ତ ଏଇଠି ମୁଁ କ'ଣ କରିଛି? ଯେଉଁ ଗ୍ରୀନ୍ ଟି ନେଇଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଟି ନଥାଏ ତ ଆପଣ କ'ଣ କରିବେ? ଆ ଜାଗାରେ କଫି ପାଉଡ଼ର ବି ୟୁଜ୍ କରିପାରିବେ। କଫି ପାଉଡ଼ର ବି ଆମର ସ୍କିନ୍କୁ ଗ୍ଲୋ କରିବାରେ, ଟାଇଟ୍ କରିବାରେ ବହୁତ ହେଲ୍ପ କରେ। ତ ସେଥିଲାଗି ଆପଣ କଫି ପାଉଡ଼ରର ବି ୟୁଜ୍ କରିବେ। ମାତ୍ର ମୁଁ ସବୁବେଳେ ଗ୍ରୀନ୍ ଟିର ହିଁ ୟୁଜ୍ କରେ, କାହିଁକି ମୋର ଫେସ୍ରେ ନା ଗ୍ରୀନ୍ ଟି କାଫି ସୁଟ୍ କରେ ଆଉ ବହୁତ ବଢ଼ିଆ ୟୁଜ୍, ମାନେ କିଛି ସାଇଡ଼୍ ଇଫେକ୍ଟ କିଛି ବି ରହେନି। ତ ଏଇ ସବୁ ଜିନିଷକୁ ମୁଁ ଏମିତି ମିକ୍ସ କରିକିରି ଗୋଟିଏ ବଡ଼ କଣ୍ଟେନର୍ରେ ଭରି କରିକି ରଖିଦିଏ, ତାକି ମୁଁ କ'ଣ କରେ, ଫ୍ରିଜ୍ରେ ରଖେ, ତାକି ମୋର ଏଇ ଯେଉଁ ଫେସ୍ ପ୍ୟାକ୍ ପାଉଡ଼ରଟା ବହୁତ ଲଙ୍ଗ୍ ଟାଇମ୍ ଚାଲିବ ଆଉ ମୁଁ ପ୍ରାୟ ସବୁବେଳେ ୟୁଜ୍ କରିବି। ବାରମ୍ବାର ମୋତେ ଏ ଜିନିଷକୁ ବନେଇକି ଲଗାଇବାକୁ ପଡ଼ିବନି। ଆପଣ ଯଦି ମୋ ଭଳି ଟିକେ ଅଳସୁଆ, ତ ଆପଣ ଏମିତି କରିକିରି କିଛି କଣ୍ଟେନର୍ରେ ଏମିତି ଭରିକି ରଖିଦେବେ। ଆପଣ ସପ୍ତାହକୁ 2ଥର ଆର ୟୁଜ୍ କରିବେ। ଆପଣ ଯଦି ମାତ୍ର ୱାର୍କିଂ ଲେଡ଼ି, ତ ଆପଣ ସପ୍ତାହକୁ ଥରେ ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ରହିବ। ନାଇଁ ତ ଡେଲି ବି ୟୁଜ୍ କରିପାରିବେ। ତ ଯଦି ନର୍ମାଲ୍ ଟୁ ଅଏଲି ସ୍କିନ୍ ହେ, ନର୍ମାଲ୍ ସ୍କିନ୍ ଅଛି ଯଦି, ତ ଆପଣ ଏଇଠି କ'ଣ କରିବେ? ଗୋଲାପ ଜଳର ୟୁଜ୍ କରିବେ ଲଗାଇଲା ଟାଇମ୍ରେ। ମୋର ଟିକେ ନର୍ମାଲ୍ ଟାଇପ୍ର ସ୍କିନ୍, ତ ସେଥିଲାଗି ମୁଁ କ'ଣ କରୁଛି? ଏଠି ଗୋଲାପ ଜଳର ୟୁଜ୍ କରୁଛି। ଆଉ ଶୀତଦିନେ ମୁଁ କ'ଣ କରେ? କ୍ଷୀରରେ ୟୁଜ୍ କରେ, କାହିଁକି ସେଇ ଟାଇମ୍ରେ ଟିକେ ଡ୍ରାଏ ହେଇଯାଏ ଫେସ୍। ତ ସେଇ ଟାଇମ୍ରେ ମୁଁ କ୍ଷୀରରେ ୟୁଜ୍ କରେ। ଆପଣଙ୍କର ଯଦି ରେଗୁଲାରଲି ଡ୍ରାଏ ସ୍କିନ୍, ତ ଆପଣ କ୍ଷୀରରେ ୟୁଜ୍ କରିପାରିବେ। କଞ୍ଚା କ୍ଷୀର ନେବେ, ସିଝା କ୍ଷୀର ନାହିଁ, କଞ୍ଚା କ୍ଷୀରରେ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଲାପ ଜଳ ମିଶାଇକିରି ମୁଁ ଏଠି କ'ଣ କରିଛି? ଭଲ ଭାବରେ ମିକ୍ସ କରିଦେଇଛି ଆଉ ପେଷ୍ଟ ଯେତିକି ଦରକାର ମୋତେ ସେତିକି ହିଁ ବନେଇଛି। ତ ଏଠି ମୁଁ କ'ଣ କରିବି? ନେକ୍ ଆଉ ଫେସ୍ରେ ଭଲ ଭାବରେ ଏଠି କ'ଣ କରିବି? ଲଗାଇଦେବି। ଆଉ ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ଲଗାଇବେ, ଫେସ୍କୁ ଭଲ ଭାବରେ ୱାଶ୍ କରିକିରି ହିଁ ଲଗାଇବେ, ତାକି ଆମର ଯେତିକି ବି ଡାର୍ଟ ୟା ଅଏଲି ଯେଉଁ ବି ହୋଗା ଯେଉଁ ବି ଥିବ ନା ସେଠି, ସେଟା ପୁରା ଭଲ ଭାବରେ କ'ଣ କରିବ? କ୍ଲିନ୍ କରିଦେବ। କ୍ଲିନ୍ କଲା ପରେ ହିଁ ଫେସ୍ ପ୍ୟାକ୍ ଲଗାନ୍ତୁ, ତାକି ଆମର ଯେମିତି ଫେସ୍ ପ୍ୟାକ୍ଟା ଆମ ପାଇଁ ବିଲକୁଲ କାମ କରିବ। ସେଥିଲାଗି ମୁଁ କ'ଣ କରିଛି, ଭଲ ଭାବେ ଫେସ୍କୁ ସଫା କରିଦେଲି। ତାପରେ ମୁଁ ଏଠି କ'ଣ କରିବି, ଯେଉଁ ଫେସ୍ ପ୍ୟାକ୍ ବନେଇଥିଲି, ସେଇଟା ମୁଁ ଏଠି ମୁହଁରେ ଲଗେଇଦେଲି। ତ ଆପଣ ଦେଖିପାରୁଥିବେ ମୋ ଫେସ୍, ମୁଁ ଏଠି କିଛି ବି ମେକଅପ୍ ନେଇନି। ସଫା କଲା ପରେ ମୋ ଫେସ୍ର କେମିତି ହାଲତ ଅଛି। ତ ଏଇଟା ବହୁତ ବଢ଼ିଆ ଗ୍ଲୋ କରେ ଆଉ ଡେଲି ଆପଣ ୟୁଜ୍ କରିପାରିବେ। ଆପଣଙ୍କ ଫେସ୍ ବିଲକୁଲ ବି ଗ୍ଲୋ କରିବ। ଆପଣ ଯେ ଫାଷ୍ଟରୁ ହିଁ କହିଥିଲି, ଆପଣ କେମିତିକା ଏଜ୍ର ବି ଝିଅ ହେଇଥାନ୍ତୁ, ଚାହେ ଆପଣ 15 ବର୍ଷର ହେଇଥାନ୍ତୁ ୟା ଆପଣ 30 ବର୍ଷର ହେଇଥାନ୍ତୁ ୟା 40 ବର୍ଷର ହେଇଥାନ୍ତୁ, ଏଇଟା ସବୁ ପ୍ରକାର ଫେସ୍ ଆଉ ସବୁ ପ୍ରକାର ଏଜ୍ ପାଇଁ ବୋଲି ବହୁତ ବଢ଼ିଆ କାମ କରେ। ଆଉ ମୁଁ ଏଇଟା ଚେଷ୍ଟା କରେ ରେଗୁଲାର, ମତଲବ ସପ୍ତାହକୁ 2ଥର ୟୁଜ୍ କରିବା ପାଇଁ, କିନ୍ତୁ କେତେବେଳେ ଗୋଟେ ଥର ବି ୟୁଜ୍ କରେ। ଆକୁ ଲଗେଇଲା ପରେ ଭଲ ଭାବରେ ସ୍କ୍ରବ୍ କରିକିରି ତାପରେ ଧୋଇବା, କାହିଁକି ଚାଉଳ ଗୁଣ୍ଡ ଅଛି, ଆମର ବଢ଼ିଆ ସ୍କ୍ରବର ଭଳିଆ କାମ କରିବ। ତ ସ୍କ୍ରବ୍ କରିକି ଭଲ ଭାବରେ ତାକୁ ଧୋଇଦେବା ଆଉ ତାପରେ ମସାଜର ଲଗେଇଦେବା। ଆଶା କରୁଛି ସାଙ୍ଗମାନେ, ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। Bye, take care.